ଐତିହାସିକ ବାଲିଯାତ୍ରାକୁ ରହିଲା ଆଉ ମାତ୍ର ଦିନ କେଇଟା। ଏହାର ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ଆଜି କେନ୍ଦ୍ରାଞ୍ଚଳ ଆରଡିସି କ୍ଷେତ୍ର ପରିଦର୍ଶନ କରି ପ୍ରସ୍ତୁତିର କରିଛନ୍ତି ସମୀକ୍ଷା। ସେପଟେ ଅଧାରୁ ଅଧିକ ପ୍ଲଟ୍ ବୁକିଂ ସରିଥିବା ବେଳେ ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। କଟକର ଐତିହାସିକ ବାଲିଯାତ୍ରାକୁ ରହିଲା ଆଉ ମାତ୍ର ହାତ ଗଣତି କେଇଟା ଦିନ। ଜୋରସୋରରେ ଚାଲିଛି ପଡ଼ିଆ ସମତୁଲ କାର୍ଯ୍ୟ, ଏହାସହ ଆରମ୍ଭ ହୋଇଗଲାଣି ବିଦ୍ୟୁତ୍ ସଂଯୋଗ କାର୍ଯ୍ୟ। ଏହାରି ଭିତରେ ପଡ଼ିଆରେ ତିଆରି ହେଲାଣି ଓର୍ମା ଷ୍ଟଲ। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କିଛି ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ କ୍ଷେତ୍ର ପରିଦର୍ଶନ କରି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ବାଲିଯାତ୍ରା ହେଉଛି ଜିଲ୍ଲା ପ୍ରଶାସନର ଗୋଟେ ମହା ବଡ଼ ଫଙ୍କସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥର ଯାହା ଜଣାପଡ଼ୁଛି ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ନୂଆ ମେଜର୍ସ ନେଇଛି। ଆଶା କରୁଛୁ ନିଶ୍ଚିତ ଭାବରେ ଏଥର ଗତ ବର୍ଷ ଅପେକ୍ଷା ନିଶ୍ଚିତ ଭାବରେ ଭଲ ଭାବରେ ଆମର ବାଲିଯାତ୍ରା ସମ୍ପନ୍ନ ହେବ। ଆରଡିସିଙ୍କର ଏହି କ୍ଷେତ୍ର ପରିଦର୍ଶନ ସମୟରେ କଟକ ଜିଲ୍ଲାପାଳଙ୍କ ସହ ସିଏମ୍ସି କମିଶନର ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଗତ 23 ତାରିଖଠାରୁ ପ୍ଲଟ୍ ବୁକିଂ ଆରମ୍ଭ ହୋଇଥିବା ବେଳେ ପ୍ରାୟ 1500 ମଧ୍ୟରୁ ଅଧାରୁ ଅଧିକ ଷ୍ଟଲ୍ ବୁକ୍ ସରିଲାଣି। ସେହିପରି ଚଳିତ ବର୍ଷ ବାଲିଯାତ୍ରାରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଅଧିକ ଧ୍ୟାନ ଦିଆଯାଉଥିବା କହିଛନ୍ତି ସିଏମ୍ସି କମିଶନର। ଚିନ୍ତା କରୁଛୁ ଯେ ମହାନଦୀ ପ୍ରତି ଲୋକମାନଙ୍କର ସଚେତନତା ବଢ଼େଇବୁ, ତାକୁ କେମିତି ପ୍ରଦୂଷଣ ମୁକ୍ତ କରେଇବେ, ସେଥିପାଇଁ ଆମେ ମହାନଦୀରେ ଗୁଡ଼ିଏ ୱାଟର ବେସ୍ଡ ଆକ୍ଟିଭିଟିଜ୍ ରଖି ପ୍ରାୟ ଏଥର ଆମେ 1500 ଷ୍ଟଲ୍ର କଳ୍ପନା କରିଛୁ। କାରଣ 8-9 ଏକର ଜାଗା ମଧ୍ୟ ଅଧିକା ଯୋଡ଼ାଯାଉଛି, ସେଥିରୁ 50%ରୁ ଅଧିକ ଷ୍ଟଲ୍ ଅଲରେଡ଼ି ଆମର ଚାଲିଗଲାଣି ଏବଂ ବାକି ଯେଉଁ ଷ୍ଟଲ୍ ଅଛି ସେହି ସବୁ ଷ୍ଟଲ୍ ମଧ୍ୟ ଚାଲିଛି। ଆମେ 60 ଟେମ୍ପରାରୀ ଟଏଲେଟ୍ ପ୍ଲାନ୍ କରୁଛୁ, 60 ଆମେ ପ୍ଲାନ୍ କରୁଛୁ ଯେଉଁ ଅଲଗା ଅଲଗା ଜାଗାରେ ଡିସ୍ପର୍ସ କରିକି ଲଗାଇବା, ସୋ ଦ୍ୟାଟ୍ ଫ୍ରମ୍ ଏନି ପଏଣ୍ଟ ଅଫ୍ ଟାଇମ୍ ଫ୍ରମ୍ ଏନି ଜାଗା ଯେକୌଣସି ଜାଗାଠୁ ଆପ୍ରୋଚ୍ଟା ବହୁ ଇଜି ହୋଇପାରିବ। ଆସନ୍ତା ମାସ 12 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ ପଥୋତ୍ସବ, ଜଳ କ୍ରୀଡ଼ା, ମହାନଦୀରେ ଭାସମାନ ଷ୍ଟେଜ୍ ଓ ଯୁବବର୍ଗଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଅନେକ ନୂଆ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।